ସେପଟେ ଫୁଲ ଦିଆ ଦିଆ ହେଇଥିଲା କେସ୍ ଗୋଟେ, ଏଇଟା ଥିଲା ଗୌତମଙ୍କର ଗୋଟେ ବର୍ଷର କାହାଣୀ ଯୋଉଟା କି ସେ ଲକଡାଉନ୍ ରେ ବିତେଇଛି। ସିଗ୍ନେଚର ଡେ ତ ହେଇପାରିଲାନି, ଏଇଟା ପେପରରେ କାମ ହେଇଯିବ, ବାସ୍ ଅଲଟରନେଟ୍ କରି ସମସ୍ତେ ଲେଖିବାର ଅଛି। ହ୍ୟାଲୋ ଏଭ୍ରିୱାନ୍, ଦିସ୍ ଇଜ୍ ଆଶୁତୋଷ, ୱେଲକମ୍ ବ୍ୟାକ୍ ଟୁ ଦିସ୍ ନ୍ୟୁ ଭିଡ଼ିଓ। ତ ଆଜି ମୁଁ ଆସିଛି ମୁଁ କଲେଜକୁ, ତ କଲେଜ ନାଁ ହେଉଛି ଇଷ୍ଟର୍ଣ୍ଣ ଏକାଡେମୀ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ତ ତମେ ଯଦି ଏଇ ଭିଡ଼ିଓଟାକୁ ସର୍ଚ୍ଚ କରିକି ତମେ ପାଇଛ, ତ ଡେଫିନେଟଲି ତମର ଗୋଟେ କିଛି ନା କିଛି ଗୋଟେ ଏକ୍ଜାମ୍ ପଡ଼ିଥିବ ଏଠି। ତମେ ଯଦି ସର୍ଚ୍ଚ ଟର୍ମରେ ଆସିକି ଦେଖିଛ, ଦେନ୍ ଡେଫିନେଟଲି ତମେ କିଛି ନା କିଛି ଏକ୍ଜାମ୍ ପଡ଼ିଥିବ ଏଠି, କାରଣ ଆମ କଲେଜ ତିନିଟା ବିଲ୍ଡିଂ ଟୋଟାଲି ଖାଲି ମାନେ ସିଷ୍ଟମ୍ସ ଅଛି ଖାଲି ଆମର ଏକ୍ଜାମ୍ କଣ୍ଡକ୍ଟ କରିବାକୁ। ତ ଏଠି ତମେ ପ୍ରାୟ ସବୁ ଏକ୍ଜାମ୍ ଏଠି ହିଁ କଣ୍ଡକ୍ଟ ହୁଏ, ଯେମିତିକି ଜେଇ ମେନ୍, ଗେଟ୍, କ୍ୟାଟ୍, ଦେନ୍ SSC, ଯେତେ ପ୍ରକାର ଏକ୍ଜାମ୍ ଅଛି। ତ ସବୁ କଲେଜର ମାନେ ଡକୁମେଣ୍ଟ ଏଇଠିକି ଆସେ, ଦେନ୍ ଏଇଠି ଏକ୍ଜାମ୍ ହୁଏ। ତ ମୁଁ ତମକୁ ପୁରା ଲାଷ୍ଟ ଯାଏଁ ସବୁ ଜିନିଷ ଜଣେଇବି କି ଏଠି ପାର୍କିଂ ପାଇଁ ସ୍ପେସ୍ ଅଛି କି ନାହିଁ, ଦେନ୍ ତମେ ଆସିଲେ ଏଠି ରହିପାରିବ ନା ନାହିଁ, ସବୁ ଜିନିଷ ଯାହା ଯାହା ତମେ ଖୋଜୁଛ ସେ ସବୁ ଜିନିଷ ମୁଁ ତମକୁ ଜଣେଇବି। ତ ତମକୁ ଗୋଟେ ଜିନିଷ କରିବାକୁ ପଡ଼ିବ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ ଆଣ୍ଡ ଡେଫିନେଟଲି ଭିଡ଼ିଓକୁ ଲାଇକ୍ କର। ତ ବହୁତ ସାରା ଇନଫର୍ମେସନ୍ ମୁଁ ତମକୁ ଏଇ ଭିଡ଼ିଓରେ ଦେବି। ଓକେ, ଆଇ ଏମ୍ ଟକିଂ ଅବାଉଟ୍ ଦ ଇନଫର୍ମେସନ୍। ତ ତମକୁ ଯଦି ଏଇ ଜାଗାକୁ ଆସିବାର ଅଛି, ମିନ୍ସ ତମ ଯଦି ଏଠି କେବେ ବି ଏକ୍ଜାମ୍ ସେଣ୍ଟର୍ ପଡ଼ିଛି ଅର୍ କିଛି କାମ ବି ଅଛି, କାରଣ ଏଠି ଆମ କଲେଜରେ ସବୁ ଟାଇପ୍ର ଏକ୍ଜାମ୍ ହୁଏ, ମାନେ ସେ ଯାହା ଯାହା ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଅଣ୍ଡର୍ରେ ଏକ୍ଜାମ୍ ହୁଏ, ତ ସବୁ ଜିନିଷ ଆମ କଲେଜ କଣ୍ଡକ୍ଟ କରେ। ତ ମୁଁ ତମକୁ କହୁଛି କି ଏଠିକି ତମେ ଆସିବ କେମିତି, କାରଣ କେତେଜଣ ଲୋକ ଥାନ୍ତି ଯେଉଁମାନେ ବହୁତ ବାହାରୁ ଆସିଥାନ୍ତି ଆଣ୍ଡ ଜାଣିନଥାନ୍ତି କି ନଖରାଟା କେଉଁଠି, ଦେନ୍ କଲେଜକୁ କେମିତି ଯିବାର ଅଛି। ତ ମୁଁ କହେ କି ଆମ କଲେଜ ଗୋଟେ ଏମିତି ଜାଗାରେ ଅଛି, ତ ପର୍ଟିକୁଲାର ଏଇଠୁ ଭୁବନେଶ୍ୱର 12 କିଲୋମିଟର ଆଣ୍ଡ ଅଲସୋ କଟକ ବି 12 କିଲୋମିଟର, ମାନେ ପୁରା ମଝିରେ ଆମେ ପୁରା ରହୁଥିଲୁ ଆଣ୍ଡ ଏଠି ପୁରା 4 ବର୍ଷ ମୋର ଗଲା, କାରଣ ଆମେ 16ରୁ 20 ମାନେ 16-20 ବ୍ୟାସିଲା ଆମେ ଆଣ୍ଡ ଆଜି କଲେଜ ଆସିଥିଲୁ, କିଛି ସାର୍ଟିଫିକେଟ୍ କାମ ଥିଲା। ତ ଭାବିଲି ଗୋଟେ ଇନଫର୍ମେସନ୍ ଭିଡ଼ିଓ ଆପଣଙ୍କୁ ଦେଇଦେବି, କାରଣ ବହୁତ ଲୋକ ମୁଁ ଦେଖୁଛି ପ୍ରାୟ ଟାଇମ୍ ଏଠି ଏକ୍ଜାମ୍ ପାଇଁ ଆସୁଛନ୍ତି, ବଟ୍ ଜାଣୁନାହାନ୍ତି କି ପାର୍କିଂ ପାଇଁ ସ୍ପେସ୍ ଅଛି କି କେମିତି ଯିବାର ଅଛି। ତ ଫାର୍ଷ୍ଟ ଜିନିଷ ହେଉଛି କି ପାର୍କିଂ ସ୍ପେସ୍ ଅଛି ନା ନାହିଁ, ତ ମୁଁ ତମକୁ ଭିଡ଼ିଓରେ ଦେଖାଇଦେବି, ବାହାରକୁ ଯେତେବେଳେ ଯିବି କଲେଜ ବାହାରକୁ ଯିବି ଦେଖାଇଦେବି ପାଇଁ ବହୁତ ବଢ଼ିଆ ସ୍ପେସ୍ ଅଛି, କାରଣ କଲେଜ ଆଗରେ ଗୋଟେ ଏରିଆ ଅଛି ଯେଉଁଠି ତୁମେ ଆରାମସେ ବାଇକ୍ ପତ୍ର ଯାହା ବି ଚାହୁଁଛ, ବାଇକ୍ ଆଣ, କାର୍ ଆଣ, ସବୁ ଜିନିଷ ରଖିଦେବ। ବଟ୍ ତମକୁ ଟିକିଏ ଜିନିଷ ଧ୍ୟାନ ରଖିବାର ଅଛି, ଯେବେ ବି ଆସୁଛ ଟିକେ ଜଲ୍ଦି ଆସ, କାରଣ ଯେତେ ଲେଟ୍ରେ ଆସିବ ଦେନ୍ ସେଇଟା ଫିଲ୍ଅପ୍ ହେଇଯାଇଥିବ ଆଉ ସେଠି ଜାଗା ନଥିବ କିଛି ରଖିବାକୁ, ଦେନ୍ ତମକୁ ରାସ୍ତାର ସେପଟ ରଖିବାକୁ ପଡ଼ିବ। ସୋ ଯଦି କିଛି କେବେ ଏକ୍ଜାମ୍ ରହୁଛି ଦେନ୍ ଟ୍ରାଏ କର ଜଲ୍ଦି ଆସିବା ପାଇଁ। ଦେନ୍ ସେକେଣ୍ଡ ଜିନିଷ ହେଉଛି କିଛି ଜଣ ପଚାରନ୍ତି କି ଏଠି ପାଖାପାଖି ହୋଟେଲ୍ ଅଛି କି ନାହିଁ, ତ ଦେଖ ଟୁ ବି ଅନେଷ୍ଟ ଏଇ ଏରିଆଟା ପୁରା ମାର୍କେଟକୁ ଲାଗିକି, ବଟ୍ ଏ ଏରିଆ ଏତେ ବି ଲକ୍ଜୁରିୟସ୍ ନୁହେଁ ଯେ ତମକୁ ଏପଟେ ଏରିଆରେ ସେତେ ଭଲ ହୋଟେଲ୍ ମିଳିବ। ବଟ୍ ଏଠୁ ମୋତେ ଲାଗୁଛି ତମେ ଯଦି 10 କିଲୋମିଟର ପରେ ଯାଅ, 8ରୁ 10 କିଲୋମିଟର ପରେ ଗଲା ପରେ ଦେନ୍ ତମକୁ ହୋଟେଲ୍ ମିଳିବ, କିନ୍ତୁ ଏ ଏରିଆ ଭିତରେ ମିନ୍ସ 4ରୁ 5 କିଲୋମିଟର ଭିତରେ ତମକୁ ହୋଟେଲ୍ ମିଳିବନି। ସୋ ଏଠି ଷ୍ଟେ କରିବାକୁ ସେମିତି କିଛି ଭଲ ଫ୍ୟାସିଲିଟି ତମକୁ ମିଳିବନି ଯଦି ବାହାରୁ ଆସୁଛ, ଦେନ୍ ତମେ ଭୁବନେଶ୍ୱରରେ ରହିଲେ ଦେନ୍ ତମେ ଆସି ଆରାମସେ ଏକ୍ଜାମ୍ କଣ୍ଡକ୍ଟ କରିପାରିବ। ଓକେ, ଦେନ୍ ତ ଏଇଟା ହେଇଗଲା ଇନଫର୍ମେସନ୍ ଆବାଉଟ୍ ଏକ୍ଜାମ୍, ଯେଉଁମାନେ ଏକ୍ଜାମ୍ ପାଇଁ ଆସିଥାନ୍ତି। ଆଣ୍ଡ ମୁଁ ତାପରେ ଇନଫର୍ମେସନ୍ ଦେବାକୁ ଚାହିଁବି ଯେଉଁମାନେ ଏଠି ପଢ଼ିବାକୁ ଚାହୁଁଛ, କାରଣ ବହୁତ ଜଣ ଥାନ୍ତି ମାନେ ଏଇ କଲେଜ ବିଷୟରେ ରିସର୍ଚ୍ଚ କରନ୍ତି କି ଏଇ କଲେଜରେ କ'ଣଟେ ଅଛି କ'ଣଟେ ନାହିଁ ଆଣ୍ଡ ଫ୍ୟାସିଲିଟି କ'ଣ। ଟୁ ବି ଅନେଷ୍ଟ କଲେଜରେ କିଛି ନାହିଁ, କଲେଜରେ ସବୁ ଭଲ, ମାନେ ତୁମକୁ ଏରିଆ ପୁରା ମସ୍ତ ମିଳିଯିବ, ମାନେ ଏଇଟା ଆକ୍ଚୁଆଲ ଗୋଟେ ଯେଉଁ କହନ୍ତି ଇଞ୍ଜିନିୟରିଂ କଲେଜ ଯାହା ରହିବା ଦରକାର ସେ ସବୁ ଜିନିଷ ଅଛି। ବଟ୍ ଏବେକା ଟାଇମ୍ରେ ଗୋଟେ ଜିନିଷ କଲେଜରେ ନାହିଁ, ସେଇଟା ହେଲା ମ୍ୟାନେଜମେଣ୍ଟରେ ପୁରା ଢିଲା, ମ୍ୟାନେଜମେଣ୍ଟ ଠିକ୍ଠାକ୍ ନାହିଁ। ତ ଚାଲିଛି କଲେଜ ବଟ୍ ଏତେ ବି ଭଲ ନୁହେଁ। ଦେନ୍ କଥା ଆସିଲା କି ଏଠି କ'ଣ କ'ଣ ସବଜେକ୍ଟ ଅଛି, ମିନ୍ସ ତମେ କେଉଁ ଉପରେ ଏଠି କ୍ୟାରିୟର ବନେଇ ପାରିବ, ମିନ୍ସ ପଢ଼ିପାରିବ, କ୍ୟାରିୟର ବନେଇବା ତ ଅଲଗା କଥା, କାରଣ ଏଠି ତମକୁ ଆସିବ ପ୍ଲସ୍ 2 ସାଇନ୍ସ ଡିପ୍ଲୋମା ଅଛି,
ଡିପ୍ଲୋମା ବେସିକାଲି ସିଭିଲ ମେକାନିକାଲ ଇଲେକ୍ଟ୍ରିକାଲ ଆଣ୍ଡ ବିଟେକ୍ରେ ତୁମକୁ ପ୍ରାୟ ଯାହା ଯାହା ସବୁ କଲେଜର ରହେ ସବୁ ପ୍ରକାର ବ୍ରାଞ୍ଚ ଆଭେଲେବୁଲ ଅଛି, ମାନେ ପ୍ରାୟ 60 ସିଟ୍ସ ଫିଲଅପ୍ ତ ହୁଏନି, ଲାଟେରାଲ ଏଣ୍ଟ୍ରି ବି ଅଛି, ସବୁ ଜିନିଷ ଯେମିତି ହୁଏ ବାହାର କଲେଜରେ ସବୁ ଜିନିଷ ଏଠି ଅଛି। ତ କଥା ହେଲା ଏକ୍ସଟ୍ରା ଗୋଟେ ଆମ କଲେଜରେ ଯେଉଁଟା ବ୍ରାଞ୍ଚ ଅଛି ଯେଉଁଟାକି ବାହାର ପ୍ରାୟ କଲେଜରେ ନଥାଏ, ସେଇଟା ସ୍ପେସିଫିକ୍ ଆମ କଲେଜ ଅଛି, ସେଇଟା ହେଲା ଏନ୍ଭାଇରୋନମେଣ୍ଟାଲ ସାଇନ୍ସ। ଆଣ୍ଡ ଦୁଃଖ ତ କହିଲେ ସରିବନି, କାରଣ ଆମର ଫାଇନାଲ୍ ଇୟର୍ଟା ପୁରା କୋରୋନାରେ ଗଲା ଆଣ୍ଡ ବହୁତ ଜିନିଷ ଆମର ଲେଟ୍ ହୋଇଗଲା, 4 ବର୍ଷ ଜାଗାରେ ଏବେ ଯାଇକି ମାନେ ସାର୍ଟିଫିକେଟ୍ ସବୁ ଜିନିଷ ନେବା କାଗଜପତ୍ର କାମ ସବୁ ଜିନିଷ ବହୁତ ଲେଟ୍ ହୋଇଗଲା ଆମର। ତଥାପି କଲେଜ ଆଉ ହଷ୍ଟେଲ ଏ ଦୁଇଟା ଜିନିଷ ପୁରା ଅଲଗା ଥାଏ। ତ ମୋର ଓନ୍ଲି ହଷ୍ଟେଲ ପ୍ରତି ଭଲ ପାଇବା ଅଛି, କଲେଜ ପ୍ରତି କିଛି ବି ନାହିଁ, କାରଣ ହଷ୍ଟେଲରେ ସବୁ ଜିନିଷ ମଣିଷ ଶିଖିଥିଲା, କାରଣ ଯେମିତି କହନ୍ତି ଇଞ୍ଜିନିୟରିଂ ମଣିଷ ସବୁ ଜିନିଷ ଶିଖେଇଲେ, ତ ଆମକୁ ହଷ୍ଟେଲଟା ଆକ୍ଚୁଆଲି ସବୁ ଜିନିଷ ଶିଖେଇଥିଲା କି କେମିତି ସମସ୍ତଙ୍କ ସାଙ୍ଗରେ ଚଳିବାର ଅଛି, କେମିତି ସବୁ ଜିନିଷକୁ ଫେସ୍ କରିବାର ଅଛି, ଆଣ୍ଡ ସବୁ ଜିନିଷ ପ୍ରାୟ ଗୋଟେ ଜିନିଷରୁ କେମିତି ଡରରୁ ବାହାରିବାର ଅଛି, ସବୁ ଜିନିଷ ଆମକୁ ହଷ୍ଟେଲ ଲାଇଫ୍ ହିଁ ଶିଖେଇଥିଲା। ବଟ୍ କଲେଜରେ କିଛି ହିଁ ହେଉନଥିଲା, ଇଞ୍ଜିନିୟରିଂ କଲେଜ ପ୍ରାୟ ଓଡ଼ିଶାରେ ସବୁ ସେମିତି ଚାଲିଛି, କିଛିଟା ଭଲ କଲେଜ ଅଛି, ମାନେ ନା ହାତ ଗଣତି, ହାତ ଗଣତିରେ କେତେଟା କଲେଜ ଅଛି ଯେଉଁଟାକି ଭଲ ଚଲେଇଛନ୍ତି, ମାନେ ମ୍ୟାନେଜମେଣ୍ଟ ଏବେ ଭଲ ଅଛି, ନହେଲେ ନାହିଁ ବିପିୟୁଟି ଅଣ୍ଡର୍ରେ ଯେଉଁଟା ଯାଉଛି ତମେ ଜାଣିଥିବ ବିପିୟୁଟି ଅଣ୍ଡର୍ରେ କଲେଜ ଗୁଡ଼ା କେମିତି। ଏଇଟା ଥିଲା ମୋ ସ୍ପେସିଫିକ୍ ମୋ ନିଜର ଓପିନିଅନ୍, ଦେନ୍ ତମ କଲେଜ ବିଷୟରେ କିଛି ବି କହିପାର, ତମେ ତମ କଲେଜ ବିଷୟରେ ପାର, ମୁଁ କାହାକୁ ହେଟ୍ ଦେଉନି, ବଟ୍ ମୁଁ ମୋର ଟୁ ବି ଅନେଷ୍ଟ ଯାହା ମୋ କଲେଜ ଥିଲା ସେଇଟା ମୁଁ କହୁଛି, କଲେଜ ହେଲା କି କୋଲ୍ଡ ଡ୍ରିଙ୍କ୍ସ ହେଲା, ତମେ ଯାହା ବି ଜିନିଷ ଦରକାର ମାନେ ଏକ୍ଜାମ୍ ପୂର୍ବରୁ କି ପରେ ସବୁ ଜିନିଷ ମିଳିଯାଏ। ସୋ ଡେଫିନେଟଲି ମୋତେ ଲାଗୁଛି କି ଭିଡ଼ିଓଟା ତୁମକୁ ଇନଫର୍ମେଟିଭ୍ ହେଇଥିବ ଏଇ ଯାଇକି। ଦେନ୍ ଏବେ ଯିବା କଲେଜ ଭିତରକୁ ଆଣ୍ଡ ଯାଇକି କିଛିଟା ଜିନିଷ କଭର୍ କରିବା ଆଉ। ରାଜି ହେବ ବର୍ଷେ ପରେ କଲେଜ ଆସୁଛୁ, ତ ମୁଁ ପିଲାଙ୍କୁ ଦେଖାଉଛି ପିଲା ସମସ୍ତେ କ'ଣ କ'ଣ କରୁଛନ୍ତି, ସେ ଜିନିଷର ଇଣ୍ଟ୍ରୋଡକ୍ସନ୍ ସେ ଦେବେ, ତ ମୁଁ ବି କେତେ ହେଲ୍ପ କରିଦେବି ଇଣ୍ଟ୍ରୋଡକ୍ସନ୍ ଦ୍ୱାରା। ତ ଇଏ ହେଉଛନ୍ତି ଗୌତମ ସାମଲ, ତାଙ୍କୁ ସବୁ ପ୍ଲାଟଫର୍ମରେ ପାଇଯିବେ ଆପଣ। ଭାଇ ଆମର ଗୋଟେ କମ୍ପାନୀ କରିଛନ୍ତି ଡ୍ରପି ଟେକ୍, ତୁମକୁ ମିଳିଯିବ ସୋସିଆଲ ମିଡ଼ିଆରେ ସବୁ ଜାଗାରେ ମିଳିଯିବ, ଆଣ୍ଡ ତାଙ୍କର ଯିଏ ଅଛନ୍ତି କୋ ପାର୍ଟନର ସିଏ ଆଜି ପ୍ରେଜେଣ୍ଟ ନାହାନ୍ତି। ତ ଭାଇଙ୍କର କ'ଣ କ'ଣ ମାନେ ଆପଣ ବେସିକାଲି ସଫ୍ଟୱେୟାର ଉପରେ ଦେଉଛନ୍ତି ମାନେ ସର୍ଭିସ୍ ଦେଉଛନ୍ତି, ତ ସେଥିରେ କ'ଣ କ'ଣ ରହୁଛି, ୱେବ୍ ଡେଭଲପମେଣ୍ଟ ରହୁଛି, ଦେନ୍ ଆଣ୍ଡ୍ରଏଡ୍ ଆପ୍ଲିକେସନ୍, ଡିଜିଟାଲ୍ ମାର୍କେଟିଂ ରଞ୍ଜିତ କରୁନଥିବ ମୁଁ ଜାଣିଛି। ମାନେ ପର୍ଟିକୁଲାର ଫିଲ୍ଡ କହିଲେ ଆମର ଏକ୍ସପର୍ଟିଜ୍ ହେଲା ଡିଜାଇନିଂ, ଏକ୍ଜାକ୍ଟଲି ମାନେ UIUX କଥା କହୁଛନ୍ତି ଆପଣ। ଏଇଟା ଥିଲା ଗୌତମଙ୍କର ଗୋଟେ ବର୍ଷର କାହାଣୀ ଯେଉଁଟାକି ସେ ଲକଡାଉନ୍ରେ ବିତେଇଛନ୍ତି।
ଏବେ ଯିବା ମାନେ ଲକଡାଉନ ତୁମର ଏମିତି ହିଁ ମିତି ଥିଲା ନା ଇଏ ହେଉଛନ୍ତି ଇଏ ମାନେ ବାପାର ଛୁଆ ଛଡ଼ା ରଞ୍ଜିତ ଭାଇ ରଞ୍ଜିତ ଭାଇ ସେ ଆମର ହଁ ସେ ଆଡ଼ୱାର୍ଡ଼ସ୍ କାମ କରୁଛନ୍ତି ଦେନ୍ କିୱାର୍ଡ ରିସର୍ଚ୍ଚ ବି କରୁଛନ୍ତି ମାନେ ଡିଜିଟାଲ ମାର୍କେଟିଂର ପାର୍ଟ ସମସ୍ତେ ବୁଝୁଛନ୍ତି ଆପଣ ଏବେ ଆପଣ ବି ଡ୍ରପିଟେକ୍ରେ ଅଛନ୍ତି ହାଁ ତତେ ତ କହିବା କୁହାହେଲା ମୁଁ କ୍ରପ୍ କରିବାକୁ ଜିନିଷ ଅଛି ନା ତୁମେ ବ୍ୟସ୍ତ ଅଲରେଡି କହିସାରିଛି କହିବିନି କିଛି ଓକେ ନାମ ହିଁ କାଫି ନାମ ହିଁ କାଫି ଚାଲୁ ସଂସ୍ଥା ଚାଲୁ ତ ଇଏ ହେଉଛନ୍ତି ଇଏ ଭାଇ ଇଏ ଭଗଲ କରୁଛନ୍ତି ଷ୍ଟିଲ୍ ଏବେ ବି ଷ୍ଟିଲ୍ ଷ୍ଟ୍ରଗଲିଂ ଚାଲିଛି ତାଙ୍କ ଦୁନିଆ ଭାଇ ଶୁଣ ତମେ ଏଇ ଲ୍ୟାପଟପ୍ଟା ଧରିକି ଯାଇକି ରେକର୍ଡ କରୁନୁ ଇଏ ପୁରା ଶୁଣ ଭାଇ ଏଇ ଲ୍ୟାପଟପ୍ଟା ଧରି ଏମ୍ପ୍ଲୟମେଣ୍ଟ ଅଫିସରେ ବସ ହେଲା ମୁଁ ଦିନକୁ 1000 ଇନକମ୍ ଆଠୁ ଅଧିକ 1000ରୁ ଅଧିକ ମିନିମମ୍ 1000 ଚାଲୁ ଚାଲୁ ତ ଇଏ ହେଉଛନ୍ତି ସିମୁନ ଯିଏକି ତାଙ୍କ ହେୟାର ଷ୍ଟାଇଲ୍ ଚେଞ୍ଜ କରିଦେଇଛନ୍ତି କଲେଜ ସରିଲା ପରେ ଟିକେ ଚେଞ୍ଜ ହେଇଯାଇଛି ମଗଟା ଥୁଆ ହେଇଛି ମୁଣ୍ଡ ଉପରେ ଏଇଟା ମୋ ହେଡ଼ଫୋନ୍ଟା ଜାଣିଛୁ ନା ଏଇଟା ମୋ ହେଡ଼ଫୋନ୍ଟା ଆପଣ କଣ ବନଉଛନ୍ତି କାହାଣୀ କହୁଛନ୍ତି ତୁମର ପାଟି କେତେ ବର୍ଷେ ପରେ ଦେଖା ହେଲେ ବୋଧେ ନା ବର୍ଷେ ସେପଟେ ଫୁଲ ଦିଆ ଦିଆ ହେଇଥିଲା କେସ୍ କୁଆଡ଼େ ତାପରେ ବର୍ଷେ ତୋର ତ ସବୁ ଗୁଗଲ ଫଟୋଜ୍ ଦେଖଉଛି ଆଉ ଗୁଗଲ ଫଟୋଜ୍ ପୂର୍ବରୁ ଆମ ମନ ମଡ଼ିବ ସବୁ ଜିନିଷ କ'ଣ ହେଇଥିଲା ତୁ ବି ବାହାଘର ବି କରେଇଥିଲୁ ସେପଟେ ନା ସେ ଭିଡ଼ିଓ ବି ଅଛି ଏଇଥିରେ ପକେଇଦେବା ୱାନ୍ ଇୟର୍ ମାନେ ଫ୍ଲାସ୍ ବ୍ୟାକ୍ ବୁଝିବା ଅଛି ସେଟା ଏବେ ଭିତରେ ତୋର ମାନେ ହେୟାର ଷ୍ଟାଇଲ୍ଟା ଚେଞ୍ଜ ହେଇଯାଇଛି ସନ୍ଧ୍ୟା ମ୍ୟାଡ଼ାମ ତ ଇଏ କେତେଟା ଜାଗା ଚେଞ୍ଜ କରିଦେଲେଣି ଗୋଟେ ଦିଲ୍ଲୀରେ ରହୁଥିଲେ ମଝିରେ କେନ୍ଦ୍ରାପଡ଼ା ମଝିରେ ପୁଣି ନଖରା ବି ପଳେଇ ଆସୁଛନ୍ତି ଏବେ ରହୁଛନ୍ତି କୋଡ଼ିଏ ଆପଣ ବିଜୟ ମାଲ୍ୟା ପଇସା ପତ୍ର ନେଇକି ଭାଗିସ୍ ପୁରା ଏଇଟା ସତ କି ମାନେ ଲୋକଟା ପୁରା ଏଡ଼ିକି ଲୋକଟା ଏଡ଼ିକି ଲୋକଟେ ପୁରା ଏଇଟା ଯେତେବେଳେ କଲେଜରେ ଥିଲା ସେଟା ମତେ ଲାଗୁଛି ଏଡ଼ିକିଟି ଥିଲା ବୋଧେ ନାଇଁ କି କଲେଜରେ ଥିଲା ଦେନ୍ ଲାଇନ୍ ଲେନ୍ଥ ପୁରା ଟିକେ ଦିଲ୍ଲୀ ପଳେଇଲା ଘରୁ ବାହାରି ପଡ଼ିଲା ନାହିଁ ଯେଉଁ ଏୟାର ପଲ୍ୟୁସନ୍ ସକାଶେ ଆହୁରି ଛୋଟ ହେଇଯାଇଛି ଚେପା ହେଇଯାଇଛି ନା ଚେପା ହେଇଛି ଲୋକଟା ଛଡ଼ ଇଏ ଗୋଟେ ବଢ଼ିଆ ମ୍ୟାଡ଼ାମ୍ କାମ କରୁଛନ୍ତି ମତେ ଖୁସି ଲାଗିଲା କାମ ଦେଖି ଇନଷ୍ଟାଗ୍ରାମରେ ମାନେ ଲୋକଙ୍କୁ ଖାଇବା ପାଇଁ ଜଣାଉଛନ୍ତି ପୁରା ଭିତରେ ମୁଁ ବି ସେଇଆ କହୁଛି ମାନେ ସେ ଯେଉଁ ରେଟ୍ରେ ସଜଉଛି ମୋତେ ଭୋକ ଲାଗୁଛି ଦେଖିଲା ମାନେ ପଖାଳ ଗୋଟେ ଦିନ ସଜେଇଥିଲା ମୁଁ ଗୋଟେ ଘରେ ପଖାଳ କରିକି ଦିଅ ସାଙ୍ଗେ କ'ଣ କ'ଣ କରୁଛନ୍ତି ଆପଣ ଟିକେ କୁହନ୍ତୁ କିଛି ନାହିଁ ମତେ ଖାଲି ମାଗି ଆଣୁଛି ଫଟୋ ହଁ ସେଇଟା ତ କରୁଛି ସେଇଟା ମୋଠୁ ବି ନେଇଥିଲା ଗୋଟେ ଦେଖିପାରୁଛି ସାଙ୍ଗ ବାର ତାକୁ ଚପଲ ପଛ ପଡୁ ନାଇଁ ସେ ବଢିଆ ବଢିଆ କାମ କରୁଛନ୍ତି ଲୋକଙ୍କୁ ଖାଇବା ପିଇବା ଯାହା ବନଉଛନ୍ତି କଣ କରୁଛନ୍ତି ସେଥିରେ ଆପଣ କିଛି ବି ନାହିଁ ମାଗିକି ଫଟୋ ଆଜି ସନ୍ଧ୍ୟାବେଳେ ଯୋଉ ଚପ୍ ଛଣୁଛୁ ବହୁତ ଦିନ ପରେ ଅଳ୍ପ ଦିନ ଭିତରେ ଲାଗୁଛି ୟୁଟ୍ୟୁବରେ ଆପଣ ଆସିଯିବେ ଟାଇମ୍ ମିଳିଲା ଏବେ ଟାଇମ୍ ହଉନି ମାନେ ପାରିବାରିକ କାରଣରୁ ତାଙ୍କୁ ଟାଇମ୍ ହଉନି ସେଥିପାଇଁ ସେ ଟାଇମ୍ ଦେଇପାରୁନାହାନ୍ତି ଶିବୁ ମାନେ ଇଏ ବହୁତ ଦିନ ଆଉ ଅଳ୍ପ ଦିନ ଭିତରେ ଇଏ ବି ୟୁଟ୍ୟୁବରେ ଆସିଯିବେ ଆଉ ମାନେ ଲୋକଙ୍କୁ ଦେଖିବେ ଆଜ୍ଞା ଆସନ୍ତୁ ୱେଲକମ୍ ଟୁ ୟୁଟ୍ୟୁବ୍ ତା ଭିତରେ କହିଲୁ ୱେଲକମ୍ ଟୁ ୟୁଟ୍ୟୁବ୍ ତ ଏଇଟା ଗୋଟେ ହେଇଗଲା ଛୋଟ ଆମର ସମସ୍ତେ ଦେଖା ହେଇଗଲା ଆଉଥରେ ଛୋଟ ଛୋଟ ଲୋକର ଛୋଟ ଛୋଟ ଜାଗାରେ ଦେଖା ହେଇଗଲେ ଯୋଉଟା ଯୋଉଟା ତୋ ମୁହଁ ଥିଲା ସେଇଟା ତ ରହିବ ଏଇଟା ତ ରହିବ ଯୋଉଟା ତୁ କହୁଛୁ ଏବେ ଏବେ ଆମେ ଏତେ ଦିନ ପରେ ଯେଉଁ ଦେଖା ହେଲୁ ଗୋଟେ ବର୍ଷ ପରେ ତ ଆମର ଏବେ ପ୍ଲାନ୍ ହେଉଛି କ'ଣ କି ଗୋଟେ ସିଗ୍ନେଚର୍ କରାହେବ ସିଗ୍ନେଚର୍ ଡେ ତ ହେଇପାରିଲାନି ଏଇଟା ପେପର୍ରେ କାମ ହେଇଯିବ ବାସ୍ ଅଲ୍ଟରନେଟ୍ କରିକି ସମସ୍ତେ ଲେଖିବାର ଅଛି ତ ତ କ'ଣଟା ହେଇଛି କନସେପ୍ଟଟା ଦେଖେଇଦିଅ ତ ଏଇଠି ତ ଦେଖ ସମସ୍ତଙ୍କ ନାଁ ଲେଖା ହେଇଛି ସ୍ପେସ୍ ଛଡ଼ା ହେଇଛି ତ ଯେତିକି ପିଲା ହଁ ବାସ୍ ଏଇଭଳିଆ କିଛି ଲେଖା ହେଉଛି ସମସ୍ତଙ୍କର ତ ସେଟା ଯାଇକି ଆମର ରାତିରେ ଯାଇକି ଷ୍ଟାଟସ୍ରେ ଅପଲୋଡ଼୍ ହେବ ବାସ୍ ଇଏ ତାଙ୍କର ଚୁଟିର ଷ୍ଟାଇଲ୍ ଚେଞ୍ଜ କରିଦେଇଛନ୍ତି ନାଇଁ କି ନା ସେଇଟା ତ ମୁଁ ସେତେବେଳୁ ମାନେ ସଦମାର ଅଛି ନା ତ ସେଥିପାଇଁ କହିଲି ଆଉ ଚୁଟିର ଷ୍ଟାଇଲ୍ ଚେଞ୍ଜ ଓକେ ଏଠି ଲେଖୁଛନ୍ତି କିଏ ରଞ୍ଜିତ ଭାଇ କାହା ପାଇଁ ଲେଖୁଛ ଏବେ ତମେ ନିଜ ପାଇଁ ନିଜ ପାଇଁ ଆଲାଓ ନାହିଁ ଲେଖିବାକୁ ଲେଖ ଲେଖ
ଏପଟେ ଲେଖୁଛନ୍ତି କି କିଏ ଇଏ ଗୋଟେ ରଚନା ଲେଖୁଛି ଟିକେ ରିଭିଲ୍ ହେଇଯାଉ ଭଲ ମରିଲ ଇଏ ଓଡ଼ିଆ ଓଡ଼ିଆ ଇଏ ଓଡ଼ିଆ ଛୁଆ ଆମର ପୁରା ଓଡ଼ିଆ ଲେଖିବ ବଢ଼ିଆ ଓଡ଼ିଆ ଲେଖିବ ମିଶାମିଶି କରି ଲେଖୁଛି ହେଲା ଦେଖନ୍ତୁ ସିଏ ଗୋଟେ ଚିଟର୍ ଏକ୍ଜାମ୍ ବେଳେ ବି ଚିଟ୍ କରୁଥିଲେ ଏବେ ବି ଚିଟ୍ କରୁଛି ଦେଖୁଛି କିଏ କ'ଣ ଲେଖୁଛି ଏବେ ଭୁଲିଗଲାଣି ସବୁ ଗୋଟେ ବର୍ଷ ଭିତରେ ସେଥିପାଇଁ ସେ ଲେଖୁଛି କ'ଣ କ'ଣ ଲେଖିବାର ଅଛି ପେନ୍ ନେବୁ ଓକେ ଏଇଟା ଦେଖ ଇଏ ଡେଟ୍ ଫେଟ୍ ପକେଇ ସିଗ୍ନେଚର୍ କରିକି ଦେଉଛୁ ମାନେ ଆକ୍ଚୁଆଲ୍ ଯେମିତି ହେବା କଥା ଠିକ୍ ଅଛି ଭାଇ ତୋର କ'ଣ ଚାଲିଛି ଲେଖା ହେଇଗଲାଣି ସମସ୍ତଙ୍କର ଚାଲୁ ସଂସ୍ଥା ଚାଲୁ।